ହାଇ ସାଙ୍ଗମାନେ, ଦେଖନ୍ତୁ, ମୋ ସ୍ୱାମୀ କାମ ମଝିରୁ ଉଠିଲେ ମାନେ ତାଙ୍କର ଟାଇମ ପାସ୍ ହେଲା ଫ୍ରିଜ ଖୋଲିବେ। କିଛି ମିଳିଲା ଯଦି ଖାଇବେ, ନହେଲେ ବନ୍ଦ କରି ଚାଲିଯିବେ। ଆଜି ହଠାତ୍ ତାଙ୍କୁ ପାଉରୁଟି କିଛି ଖଣ୍ଡ ମିଳିଯାଇଛି। ତାକୁ ନେଇ ସିଧା ମୋ ପାଖକୁ ଆସି ଯାଇଛନ୍ତି ଆଉ କହୁଛନ୍ତି, ଏଥିରେ କଣ ଗୋଟେ ନୂଆ ସ୍ପେଶାଲ ଆଇଟମ ବନାଅ। ମୋ ମୁଣ୍ଡକୁ ବି ଗୋଟେ ଆଇଡିଆ ଜୁଟିଛି, 5 ମିନିଟରେ ରାବିଡି ବନେଇବି। ଆପଣ ମାନେ ବି ଭାବୁଥିବେ, 2 ମିନିଟରେ ମ୍ୟାଗି ହଉନି, 5 ମିନିଟରେ ରାବିଡି କେମିତି ହବ? ସାଙ୍ଗମାନେ, ଭିଡିଓଟି ପୁରା ଦେଖନ୍ତୁ, ତାପରେ କହିବେ ସବୁ ସମ୍ଭବ। ପ୍ରଥମେ ପାଉରୁଟିର କଳା ଚମଡ଼ାଟିକୁ ହଟେଇ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ। ତାପରେ ଅଳ୍ପ ନାଲି ହେଲା ଯାଏଁ ଗରମ କଢେଇରେ ଭାଜିଦେବେ। ଗୋଟେ କପ୍ ଚିନି ନେଇ ଭାଜି ଭାଜି ତାର ପାଣି ବାହାର କରିଦେବେ। ଆଉ ଟିକେ ନାଲି ହେଲା ପରେ ଗୋଟେ ପ୍ଲେଟ କୁ ଅଜାଡି ଥଣ୍ଡା କରିଦେବେ। ଦେଖିବେ, ସେ ପଥର ହେଇଯିବ। ତାକୁ ପୁଣି ଭାଙ୍ଗି ଗ୍ରାଇଣ୍ଡରରେ ଚୁନ ଚୁନ କରିଦେବେ। ତାପରେ ଗୁଜୁରାତି ଆଉ ବାଦାମ ଗୁଣ୍ଡ କରି ରଖିଥିବେ, ଅମୁଲ ଆଉ ପାଉରୁଟି ଗୁଣ୍ଡ ସହ ମିଶେଇ ଦେବେ। ତାହା ସହ ଚିନି ଗୁଣ୍ଡ ଆଉ ଅଳ୍ପ କର୍ନଫ୍ଲାୱାର ପକେଇ ଦେଇଛି। ଏବେ ରାବିଡି ପାଉଡର ମୋର ରେଡି ହେଇଯାଇଛି। ଆଗରୁ କହିଥିଲି ନା, 5 ମିନିଟରେ ବନେଇବା ରାବିଡି, ଏବେ ହଉଛି ସେଇ ଟାଇମ। କ୍ଷୀର ସହ ରାବିଡି ଗୁଣ୍ଡକୁ ଭଲ ଭାବେ ମିଶେଇ ମୋଟା ହେଲା ଯାଏଁ ଫୁଟେଇ ଦେବେ। ବାସ୍, 5 ମିନିଟରେ ରାବିଡି ରେଡି। ତାକୁ 2ରୁ 3 ଘଣ୍ଟା ଫ୍ରିଜରେ ରଖିବେ। ତାପରେ ନେଇ ସ୍ୱାମୀଙ୍କୁ ଦେବେ ଆଉ କଣ ପ୍ରଶଂସା ଶୁଣିବେ, ମତେ ନିହାତି କମେଣ୍ଟ କରିବେ।